ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ମଙ୍ଗଳବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ୍ ବଢ଼ିଲା ଚିନ୍ତା ଓଡ଼ିଶାରେ ଚିହ୍ନଟ ହେଲେ ଦୁଇ ଓମିକ୍ରାନ୍ ଆକ୍ରାନ୍ତ ଓଡ଼ିଶାରେ ଓମିକ୍ରାନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟ ବିଭାଗ ଡାକିଲା ଗୁରୁତ୍ୱପୂର୍ଣ୍ଣ ବୈଠକ ଜାନୁଆରୀ ପାଞ୍ଚରୁ ମାଟ୍ରିକ୍ ଏସ୍ଏ ୱାନ୍ ବୋର୍ଡ଼ ୱେବ୍ସାଇଟ୍ରେ ଛଡ଼ାଗଲା ପରୀକ୍ଷା ସୂଚନା ଆସନ୍ତା ମାର୍ଚ୍ଚରେ ଯୁକ୍ତ ଦୁଇ ପରୀକ୍ଷା ଜାନୁଆରୀ ଦଶ ସୁଦ୍ଧା ସରିବ ତ୍ରୈମାସିକ ପରୀକ୍ଷା ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ଖାତାକୁ ଏକ ହଜାର କୋଟି ପଠାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପକୃତ ହେବେ ଷୋହଳ ଲକ୍ଷ ମହିଳା ରାସନ କାର୍ଡ଼ ହିତାଧିକାରୀ ପାଇବେ ଏକ ହଜାର ଟଙ୍କାର କୋଭିଡ୍ ସହାୟତା ଓଡ଼ିଶା ଓଡ଼ିଶାରେ ଜାରି ରହିଛି ଶୀତର ପ୍ରକୋପ ଉଣେଇଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ଦଶ ଡିଗ୍ରୀ ତଳେ ଡିସେମ୍ବର ତିନି ପର୍ଯ୍ୟନ୍ତ ରହିବ ଶୀତ ତପସ୍ୱିନୀ ଧାରଣାସ୍ଥଳରେ ଶହେ ଚଉରାଳିଶ ଧାରା ଜାରି ଏପଟେ ସୁମିତ ଓ ତାଙ୍କ ବାପା ଭିଡ଼ିଓ ମାଧ୍ୟମରେ ପ୍ରଶାସନର ସାହାଯ୍ୟ ଲୋଡ଼ିଲେ ସମାଜସେବୀ ପ୍ରମିଳାଙ୍କୁ ନେଇ ଉଠିଲା ପ୍ରଶ୍ନ ସୁମିତ କହିଲେ ସେ କାହିଁକି ତପସ୍ୱିନୀକୁ ସାହାଯ୍ୟ କରୁଛନ୍ତି ମୁଁ ସାତ ଜନ୍ମ ପର୍ଯ୍ୟନ୍ତ ତପସ୍ୱିନୀ କି ସ୍ତ୍ରୀ ବୋଲି ମାନିପାରିବି ନାହିଁ କୋଟିଏ ଟଙ୍କାର ଠକେଇ ଅଭିଯୋଗ ବନ୍ଧା ହେଲେ ବ୍ୟାଙ୍କ ମ୍ୟାନେଜର ୟୁନିୟନ୍ ବ୍ୟାଙ୍କ ଖଣ୍ଡଗିରି ଶାଖାର ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ମିନା ନାୟକ ନିୟମିତ ହେବ ଆର୍ଟିଓର ଠିକା କର୍ମଚାରୀ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ତିନିଶହ ପଚାଶ ଜଣଙ୍କୁ ହେବ ଫାଇଦା ରାଜ୍ୟରେ ଥମୁନି ଧଳାଜହର କାରବାର ଢେଙ୍କାନାଳରୁ ବିପୁଳ ପରିମାଣରେ ବ୍ରାଉନ୍ ସୁଗାର ଜବତ ଟିଉସନ୍ ସାର୍ଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ ଦୁଇ ନାବାଳିକା ଛାତ୍ରୀଙ୍କୁ ନେଇ ଫେରାର ବିବାହିତ ଟିଉସନ୍ ମାଷ୍ଟର ଭୁବନେଶ୍ୱର ପୁଣି ଘନେଇଲା ବର୍ଷା ଅନୁଭବ ପାରିବାରିକ ବିବାଦ ସମାଧାନ କେବେ ଡିସେମ୍ବର ପଚିଶ ଛବିଶ ଏକତିରିଶ ଓ ଜାନୁଆରୀ ଏକ ଦୁଇରେ ତାରିଣୀ ମା'ଙ୍କ ମନ୍ଦିର ବନ୍ଦ ରହିବ ଭିଡ଼କୁ ନେଇ ଆଶଙ୍କା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ କାର୍ ଉପରକୁ ପୁଣି ଅଣ୍ଡାମାଡ଼ ଚିତ୍ତରଞ୍ଜନ ହତ୍ୟାକାଣ୍ଡ ଘଟଣା ଲାଏ ଡିଟେକ୍ସନ୍ ଟେଷ୍ଟ ରିପୋର୍ଟ ଦାଖଲ ମମତାଙ୍କ ଜାଲୁଆ କାଏମ୍ କୋଲକାତା ମ୍ୟୁନିସିପାଲିଟି ନିର୍ବାଚନରେ ଶହେ ଚଉତିରିଶ ସିଟ୍ ଜିତିଲା ଟିଏମ୍ସି ବିଜେପି ହାତରେ କେବଳ ତିନି ଲୋକସଭାରେ ପାସ୍ ହେଲା ବାଲ୍ୟ ବିବାହ ନିଷେଧାଦେଶ ସଂଶୋଧନ ବିଲ୍ ଏବେ ଏକୋଇଶ ବର୍ଷ ପୂର୍ବରୁ ଝିଅ ବାହାର ବାହାଘର ବେଆଇନ ଶାରୀରିକ ସମ୍ବନ୍ଧ ପରେ ବିବାହ ପାଇଁ ମନା କରିବା ଧୋକା ନୁହେଁ ମୁମ୍ବାଇ ହାଇକୋର୍ଟ କଟକଣା ସତ୍ତ୍ୱେ ବିଶ୍ୱର ସବୁଠାରୁ ବଡ଼ କ୍ରୁଜ୍ରେ କରୋନା ବିସ୍ଫୋରଣ ଅଡ଼ଚାଳିଶ ଯାତ୍ରୀ ପଜିଟିଭ୍ ଚିହ୍ନଟ ଆମେରିକାକୁ ଚୀନ୍ର ଧମକ ମୁକାବିଲାକୁ ଭୟ ନାହିଁ ଶେଷ ଯାଏଁ ଲଢ଼ିବୁ